ହାଏ ଫ୍ରେଣ୍ଡସ୍, ନମସ୍କାର। ଆର୍ ଆର୍ ଫୁଡ଼୍ସ ଓଡ଼ିଆରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବ୍ରେଡ଼୍ ଚପ୍ ତିଆରି କରିବି। ଚପ୍ ତିଆରି କରିବା ପାଇଁ ମୁଁ ଏଠି 4ଟା ଆଳୁ ନେଇଯାଇଛି, ତାକୁ ସିଝେଇ ଦେଇଛି। ତାପରେ ବେସନ ନେଇଯାଇଛି, ତାପରେ ବେକିଂ ସୋଢ଼ା ପକାଇଲି, ତାପରେ ଲୁଣ ଟିକେ ପକାଇଲି। ତାକୁ ଗୋଳେଇ ଦେବା ପାଣିରେ, ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ମସଲା ତିଆରି କରିବା ପାଇଁ ମୁଁ ଏଠି 4ଟା ପିଆଜ ନେଇଛି। ଗ୍ୟାସ୍ ଅନ୍ କରିକି ତେଲ ପକାଇବା। ମୁଁ ଏଠି ତେଲ 1.5 ଚାମଚ ନେଇଛି। ତାପରେ ଏଠି ପିଆଜକୁ ପକାଇ ଦେଉଛି, ତାକୁ ଫ୍ରାଏ କରିବା ପିଆଜକୁ। ପିଆଜ ଲାଲ ହେଇଗଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା, ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ପିଆଜ ଲାଲ ହେଇ ଆସିଲାଣି, ଏବେ ଜିରା ଗୁଣ୍ଡ ଟିକେ ପକାଇ ଦେଉଛି। ଜିରା ଗୁଣ୍ଡ ପକାଇକି ତାକୁ ଟିକେ ଆଉ ଟିକେ ଭାଜି ଦେଉଛି। ତାପରେ ଏବେ ମୁଁ ମ୍ୟାଗି ମସଲା ଟିକେ ପକାଇ ଦେଉଛି। ମ୍ୟାଗି ମସଲା ପକାଇକି ଟିକେ ପାଣି ଦେଇଦେବି, ତା ସେଥିରେ ଲୁଣ ଟିକେ ପକାଇ ଦେଉଛି ସ୍ୱାଦ ଅନୁସାରେ। ମସଲାକୁ ଆଉ ଟିକେ କଷି ନେବା। ତାପରେ ମୁଁ ସିଝା ଆଳୁ ପକାଇ ଦେଉଛି, ଚକଟି ନାହିଁ, ଗୋଟା ପକାଇ ଦେଉଛି। ତାପରେ ଏମିତି ଆମେ ଖଡ଼ିକାରେ ତାକୁ ଚକଟି ଦେବା, ଆଳୁଟା ଯେମିତି ମସଲା ସହିତ ଭଲସେ ମିଶିଯିବ। ଦେଖନ୍ତୁ, ଆଉ ଟିକେ ଟିକେ ଖଣ୍ଡ ଖଣ୍ଡ ଅଛି। ଭଲସେ ଆଳୁଟା ଭଲସେ ସିଝିଗଲେ ଆପଣ ଏମିତି ଯଦି ଚକଟି ଦେବେ ଖଡ଼ିକାରେ, ତାହେଲେ ସବୁ ଚକଟି ହେଇଯିବ। ଦେଖନ୍ତୁ, ଏଠି ସବୁ ଚକଟି ଦେଉଛି। ମସଲା ସହିତ ଆଳୁକୁ ଭଲସେ କଷିଦେବା, ଆଳୁ ମସଲା ସହିତ ଯେମିତି ମିଶିଯିବ। ମାନେ ଆଳୁକୁ 2-3 ମିନିଟ୍ ପାଇଁ କଷି ନେଇଯାଉଛି। ଦେଖନ୍ତୁ, ଅଲରେଡ଼ି ମସଲା ହେଇଯାଇଥିଲା, ଖାଲି ଆଳୁକୁ କଷି ଦେଉଛି। ମୁଁ ଟିକେ ଗ୍ୟାସ୍ ବନ୍ଦ କରିଦେଉଛି। ମୁଁ ବ୍ରେଡ଼କୁ ଏଠି ତ୍ରିଭୁଜ କରି କାଟି ନେଇଯାଇଛି, ତା ଦେହରେ ଆଳୁ ମସଲାକୁ ଦେଇଦେଉଛି। ଏଠି ମୁଁ ଠିକ୍ ସେ ଦେଇଦେଉଛି, ସବୁଆଡ଼େ ଚାରିପଟ ଯାକ ଦେଇଦେଉଛି। ମସଲାଟା ସବୁଆଡ଼େ ଲାଗିବା ଦରକାର, ଲାଗିଲେ ହିଁ ଟେଷ୍ଟ ଲାଗିବ। ଏବେ ମୁଁ ଆଉ ଗୋଟେ ବ୍ରେଡ଼ରେ ଦେଇଦେଉଛି। ପ୍ରଥମ ବ୍ରେଡ଼ରେ ଯେମିତି ଦେଇଥିଲେ, ଠିକ୍ ସେହିପରି ସେକେଣ୍ଡ ବ୍ରେଡ଼ରେ ବି ସେହିପରି ଦେବା। ମଝି ସାଇଡ଼କୁ ମସଲାକୁ ରଖିକି 2ଟାଙ୍କ ବ୍ରେଡ଼କୁ ଯୋଡ଼ିଦେବା। ବ୍ରେଡ଼କୁ ସମାନ ଭାବରେ ଯୋଡ଼ିଦେବା, ଯେମିତି ମସଲା ପୁରା ମଝିରେ ରହିବ। ଆଗରୁ ଗୋଳେଇକି ରଖିଥିଲି ଯେଉଁ ବେସନ, ତା ଦେହରେ ବ୍ରେଡ଼କୁ ବୁଡ଼େଇ ଦେବା। ଚାରିପଟ ବୁଡ଼େଇ ଦେଇକି ତାକୁ ଆମେ, ମୁଁ ଆଗରୁ ତେଲ ଗରମ କରୁଛି, ତାକୁ ଛାଡ଼ିଦେବା। ଏଇ ଟାଇପ୍ର ଥରେ ତିଆରି କରନ୍ତୁ ନିଜେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ଆଉ ବହୁତ କମ୍ ସମୟରେ ହେଇଯାଉଛି। ବେଶୀ ଜିନିଷ ବି ଦରକାର ନାହିଁ। ଥରେ ତିଆରି କରି ଟେଷ୍ଟ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଏବେ ମୁଁ ଆଉ ଗୋଟେ ସାଇଡ଼କୁ ନଉଟେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ତା'ର ଟେଷ୍ଟ ବି ଭଲ ଅଛି। ଆପଣ ନିଜେ ତିଆରି କରନ୍ତୁ ଆଉ ଥରେ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି କମେଣ୍ଟରେ। ମାନେ ପ୍ରସ୍ତୁତ ହେଇଯାଇଛି ଆମର ବ୍ରେଡ଼୍ ଚପ୍।